କ୍ରିକେଟକୁ ଆମ ଦେଶର ଲୋକମାନେ ଧର୍ମ ବୋଲି ମାନ୍ୟ କରନ୍ତି। ମ୍ୟାଚ୍ ଦିନ ସବୁ କାମଧନ୍ଦା ଛାଡ଼ି ଟିଭି ଓ ମୋବାଇଲ ଆଗରେ ବସି ରୁହନ୍ତି ଦେଶର କୋଟି କୋଟି ଜନତା। କ୍ରିକେଟ ପ୍ରତି ଭାରତୀୟଙ୍କ ଅହେତୁକ ଦୁର୍ବଳତା ଯୋଗୁଁ ଜଣେ ଭାରତୀୟଙ୍କୁ ଦିଆଯାଇଛି ଭଗବାନର ମାନ୍ୟତା। ଆପଣ ଭାବୁଥିବେ ସଚିନ ତେନ୍ଦୁଲକରଙ୍କୁ ସର୍ବାଧିକ ଶତକ ପାଇଁ ଭଗବାନ ବୋଲି କୁହାଯାଏ। ହେଲେ ଆପଣ ଏକଦମ ଭୁଲ ଭାବୁଛନ୍ତି। ଏସବୁ କେବଳ ସଚିନଙ୍କର କ୍ୟାରିୟରର ଗୋଟିଏ ଗୋଟିଏ ଉପଲବ୍ଧି। ଅସଲରେ କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ଏବଂ ତ୍ୟାଗ ହିଁ ତାଙ୍କୁ ଭଗବାନ ରୂପେ ଗଢ଼ି ତୋଳିଛି। ସଚିନଙ୍କ ଶାନ୍ତ ଓ ନମ୍ର ବ୍ୟବହାର ସହ କ୍ରିକେଟ ପ୍ରତି ସମର୍ପଣ ଭାବ ତାଙ୍କ ସଫଳତାର ମାଇଲଖୁଣ୍ଟ। ଆମେ ଆପଣମାନଙ୍କୁ ଗୋଟିଏ ଘଟଣା ବିଷୟରେ କହିବୁ, ଯେଉଁଥିରୁ ଆପଣମାନେ ବୁଝିପାରିବେ କାହିଁକି ସଚିନଙ୍କୁ କ୍ରିକେଟର ଭଗବାନ ବୋଲି କୁହାଯାଏ। 1999 ମସିହାରେ ମହମ୍ମଦ ଆଜହାରୁଦ୍ଦିନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଖେଳିବାକୁ ଇଂଲଣ୍ଡ ଯାଇଥିଲା। ସେତେବେଳେ ଦଳ ବହୁତ ମଜବୁତ ଥିଲା। ହେଲେ ଗ୍ରୁପ ପର୍ଯ୍ୟାୟରେ ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ ଇଣ୍ଡିଆ ସାଉଥ ଆଫ୍ରିକା ଓ ଜିମ୍ବାୱେଠୁ ହାରିଯାଇଥିଲା। ଏହାପରେ ସୁପର 12କୁ ଯିବା ପାଇଁ ଲଗାତାର ସବୁ ମ୍ୟାଚ୍ ଜିତିବା ଭଳି କରବା ମର ସ୍ଥିତି ରହିଲା ଟିମ୍ ଇଣ୍ଡିଆ ପାଖରେ। ଠିକ୍ ସେହି ସମୟରେ ସଚିନଙ୍କ ପାଖକୁ ଆସିଲା ବାପାଙ୍କ ଦେହାନ୍ତ ଖବର। ବାପାଙ୍କ ଦେହାନ୍ତ ଖବର ଶୁଣିବା ମାତ୍ରେ ସେ ଚମକ ପଡ଼ି ଷ୍ଟାଚ୍ୟୁ ପାଲଟି ଯାଇଥିଲେ। ଆଉ ସକାଳୁ ଫ୍ଲାଇଟ୍ ଧରି ତୁରନ୍ତ ଘରକୁ ଆସିବା ସହ ବାପାଙ୍କୁ ଲୁହଭିଜା ଆଖିରେ ଅନ୍ତିମ ବିଦାୟ ଦେଇଥିଲେ। ତାପରେ ପୁଣି ବାପାଙ୍କ ଦେହାନ୍ତରେ ଭାଙ୍ଗି ପଡ଼ିଥିବା ସଚିନ ପୁଣି ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିଥିଲେ। ସଚିନ ମ୍ୟାଚ୍ ଖେଳିବେ କି ନାହିଁ ସମସ୍ତେ ଦ୍ୱନ୍ଦ୍ୱରେ ଥିବାବେଳେ ଆରମ୍ଭ ହୋଇଥିଲା କେନିଆ ବିପକ୍ଷରେ ମ୍ୟାଚ୍। ଆଉ ଏତିକି ବେଳେ ମଇଦାନକୁ ଓହ୍ଲାଇଲେ ଏହି ମହାନ କ୍ରିକେଟର ସଚିନ ତେନ୍ଦୁଲକର। ସେତେବେଳେ ଷ୍ଟାଡିୟମ ସଚିନ ସଚିନ ଧ୍ୱନିରେ ଫାଟି ପଡୁଥାଏ। ସଚିନ ସିନା ନୀରବ ହୋଇଯାଇଥିଲେ, ହେଲେ ତାଙ୍କ ବ୍ୟାଟ୍ ସେଦିନ ବେଶ୍ କଥା କହୁଥାଏ। ସତେ ଯେମିତି ଗୋଟିଏ ପରେ ଗୋଟିଏ ଛକା ଚୌକା ମାରି ସଚିନ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥାନ୍ତି। ଏହି ମ୍ୟାଚରେ ସଚିନ ଅପରାଜିତ 140 ରନ୍ କରିଥିଲେ। ଆଉ ଏହି ଶତକକୁ ସଚିନ ନିଜେ ବାପାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। କ୍ରିକେଟ ପ୍ରତି ନିଜକୁ ଅର୍ପିତ କରିଥିବା ସଚିନଙ୍କୁ କ୍ରିକେଟ ଭଗବାନ ବୋଲି କୁହାଯାଏ। ତାହାହେଲେ ଦର୍ଶକ ବନ୍ଧୁ, ଏହି ଖବର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।